ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ ଏବେ ସୁଭଦ୍ରା ଯୋଜନା ପାଇଁ ନୂଆ ନୂଆ ଲୋକମାନଙ୍କ ଭିତରେ ନୂଆ ନୂଆ ଭ୍ରମ ସୃଷ୍ଟି ହଉଛି ଡିବିଟିକୁ ନେଇ। ଡିବିଟି କଣ? ପ୍ରଥମେ ଆମେ ଜାଣିବା ଡିବିଟି କଣ। ଆପଣମାନେ ଜାଣିଥିବେ ଡିବିଟି ହଉଛି ଗୋଟିଏ ଯାହାର ଫୁଲ୍ ଫର୍ମ ହଉଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯାହା ମାଧ୍ୟମରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଇଥାଏ। କେବଳ ସରକାରୀ ଅର୍ଥ ଡିବିଟି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପ୍ରେରଣ କରିଥାନ୍ତି, ଯାହା ସମ୍ପୃକ୍ତ ବ୍ୟକ୍ତିର ଆଧାର କାର୍ଡ ସହିତ ଡିବିଟିରେ ଲିଙ୍କ ହୋଇଥାଏ ସେହି ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରେ। ତେଣୁ ଆପଣମାନେ ସାଧାରଣ ଜିନିଷ ଜାଣିବା ଦରକାର ଯେ ଆମ ଆକାଉଣ୍ଟରେ ଡିବିଟି ଅନ୍ ଅଛି କି ନାହିଁ। ତେଣୁ ଆପଣ ଡିବିଟି ଅନ୍ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣ ନିଜ ମୋବାଇଲରେ ବା ନିଜ ଲାପଟପରେ ବା କୌଣସି ଜନସେବା କେନ୍ଦ୍ର ସହାୟତାରେ ଆପଣ ପ୍ରଥମେ ଚେକ୍ କରିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ପ୍ରଥମେ ଆପଣ ୟୁଆଇକୁ ଆଇଡେଣ୍ଟିଫିକେସନ ଅଥରିଟି ବା ୟୁଆଇଡିଆଇ ଆଧାର ସାଇଡକୁ ଯିବେ। ଆଧାର ସାଇଡକୁ ଗଲା ପରେ ଆପଣ ଡାଉନଲୋଡ ଆଧାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଲଗ୍ଇନ୍ ଅପସନ୍ ଶୋ କରିବ। ଲଗ୍ଇନ୍ ଅପସନରେ ଆପଣ କଣ କରିବେ, ପ୍ରଥମେ ନିଜର ଆଧାର ନମ୍ବରଟିକୁ ଇନପୁଟ କରିବେ। ଏଇ ଜାଗାରେ ମୁଁ ପ୍ରଥମେ ମୋର ଆଧାର ନମ୍ବରଟାକୁ ଦେଇ ଦଉଛି। ଦେଖନ୍ତୁ, ଆପଣ ପ୍ରଥମେ ନିଜ ଆଧାର ନମ୍ବରଟାକୁ ଏଣ୍ଟ୍ରି କଲା ପରେ ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଇ ସାରିବା ପରେ ଆପଣ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କଲା ପରେ ଆପଣ ସଙ୍ଗେ ସଙ୍ଗେ ଆପଣଙ୍କ ରେଜିଷ୍ଟର୍ଡ ଆଧାର କାର୍ଡରେ ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି ସେ ମୋବାଇଲକୁ ସଙ୍ଗେ ସଙ୍ଗେ ଗୋଟେ ଓଟିପି ଆସିଯିବ। ଦେଖନ୍ତୁ, ଓଟିପି ଆସିଗଲା। ମୋର ଯୋଉ ଆଧାର କାର୍ଡର ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି ସେ ନମ୍ବରକୁ ଓଟିପି ଏବେ ସଙ୍ଗେ ସଙ୍ଗେ ଆସିଗଲା। ଓଟିପି ଆସିଗଲା ପରେ ଆପଣ କଣ କରିବେ ନା ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସଙ୍ଗେ ସଙ୍ଗେ ଏଠି ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କର ଆଧାର ପ୍ରୋଫାଇଲଟି ଆପଣଙ୍କ ଆଗରେ ଶୋ କରିବ। ଶୋ କଲା ପରେ ଆପଣ ସେଠି କଣ କରିବେ ନା ଆପଣଙ୍କର ଆଧାର କାର୍ଡ କୌଣସି ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ, ଡିବିଟି ମ୍ୟାପିଂ ଅଛି କି ନାହିଁ ଆପଣ ଜାଣିପାରିବେ। ଆପଣ ଜାଣିଥିବେ ଯେ ଆଧାର ସର୍ଭର ବହୁତ ସ୍ଲୋ ରହୁଛି, ଯୋଉଥିପାଇଁ ବାରମ୍ବାର ବଫରିଂ ହଉଛି। ତେଣୁ ଟିକେ ଟାଇମ ଲାଗିବ ଏଟା ଲଗ୍ଇନ୍ ହେବା ପାଇଁ। ଧୀରେ ଧୀରେ ଏଟା ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଏଠି ଏବେ ଲଗ୍ଇନ୍ ପାଇଁ ଅପସନ୍ ଆସିଗଲା। ତେଣୁ ଏବେ ଲଗ୍ଇନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ହେଲେ କେବଳ ଡିବିଟି ମାଧ୍ୟମରେ ହିଁ ଟଙ୍କା ଯିବ। ଆପଣଙ୍କର ଚାରିଟା ପାଞ୍ଚଟା ଦୁଇଟା ତିନିଟା ଆକାଉଣ୍ଟ ଥିଲେ ମଧ୍ୟ ଡିବିଟି କେବଳ ଗୋଟିଏ ବ୍ୟାଙ୍କରେ ହିଁ ଲିଙ୍କ ଥାଏ। ଦେଖନ୍ତୁ, ମୋର ୟୁଆଇଡିଆଇ ରେ ମୋର ପ୍ରୋଫାଇଲ ଶୋ କଲା। ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ବ୍ୟାଙ୍କିଂ ସିଡିଂ ଷ୍ଟାଟସ। ଏଇଠିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଦେଖେଇବ ଏଠି ଆପଣଙ୍କର କୋଉ ବ୍ୟାଙ୍କରେ ଆପଣଙ୍କର ଡିବିଟି ମୁଡ୍ ଅନ୍ ଅଛି କି ନାହିଁ। କିଛି ଟାଇମ ଲାଗୁଛି କାରଣ ଆଧାର ସେବା ବହୁତ ସ୍ଲୋ ଚାଲୁଛି। ତେଣୁ ଟିକେ ଟାଇମ ଲାଗିବ। ତଥାପି ଆମର ଦେଖନ୍ତୁ, ମୋର ଶୋ କଲା କଣ କି ଯେ ମୋର ଆଧାର ଲାଷ୍ଟ ନମ୍ବର ଡିଜିଟ୍ ଶୋ କଲା ଏବଂ ବ୍ୟାଙ୍କ ନାମ ମଧ୍ୟ ଶୋ କଲା ଯେ ମୋର ଏଇ ବ୍ୟାଙ୍କରେ କେତେ ତାରିଖରେ ଲିଙ୍କ ହେଇଛି ସେ ତାରିଖ ମଧ୍ୟ ଶୋ କଲା ଯେ ମୋର ଏଇ ତାରିଖରୁ ଏଇ ବ୍ୟାଙ୍କରେ ମୋର ଡିବିଟି ମୁଡ୍ ଅନ୍ ହେଇକି ଅଛି। ତ ମୋର କୌଣସି ବ୍ୟାଙ୍କରେ ଯିବା ଆବଶ୍ୟକତା ପଡିବ ନାହିଁ। ତେଣୁ ଆପଣମାନେ ସବୁବେଳେ କୌଣସି ଜନସେବା କେନ୍ଦ୍ର ନିକଟସ୍ଥ ଜନସେବା କେନ୍ଦ୍ର ସହାୟତାରେ ହଉ ବା ନିଜ ଆଧାର କାର୍ଡ ମୋବାଇଲ ବା ଲାପଟପ ସାହାଯ୍ୟରେ ଆପଣ ଦେଖିପାରିବେ ଆପଣଙ୍କର ଡିବିଟି ଅନ୍ ଅଛି କି ନା। ଯଦି ଡିବିଟି ଅନ୍ ନଥିବ ତାହେଲେ ଆପଣ ବ୍ୟାଙ୍କ ଯିବେ। ବ୍ୟାଙ୍କ ଯାଇ ଆପଣ କଣ କରିବେ ନା ସେଇ ଜନସେବା କେନ୍ଦ୍ରରେ ଗୋଟେ ଆଧାର ସିଡିଂ ଆପ୍ଲିକେସନ ଫର୍ମଟେ ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ଏଇ ଫର୍ମଟିକୁ ନେଇ ଆପଣ ଏ ଫର୍ମ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ନେଇ ଆପଣଙ୍କର ଯୋଉ ବ୍ୟାଙ୍କରେ ଖାତା ଅଛି ସେଇ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ଆପଣ ଏଇ ଫର୍ମ ଦେଲା ପରେ ସଙ୍ଗେ ସଙ୍ଗେ ଆପଣଙ୍କର ଡିବିଟି ମୁଡ୍ ଅନ୍ ହେଇଯିବ। ଆପଣଙ୍କର ଡିବିଟି ମୁଡ୍ ଅନ୍ ହେଲା କି ନାହିଁ ପୁଣି ଆଧାର ସାଇଡକୁ ଆସି ବ୍ୟାଙ୍କ ସିଡିଂ ଷ୍ଟାଟସ ମାରି ଆପଣ ଜାଣିପାରିବେ। ତାପରେ ଯାଇ ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଆପଣମାନେ ଭାବୁଥିବେ କି ସୁଭଦ୍ରା ଯୋଜନାରେ ଯୋଉମାନଙ୍କର ରିଜେକ୍ଟ ହେଇଗଲା, କିଛି ରିଜେକ୍ଟ ଆସି ନାହିଁ। ସରକାର ଡିକ୍ଲେୟାର କରିଛନ୍ତି ଯେ 2000 ଫର୍ମ ରିଜେକ୍ଟ ହେଇଛି। ଏଥିରେ ହୁଏତ ଆପଣମାନଙ୍କ ଫର୍ମ ବି ଥାଇପାରେ। ଏଇ ରିଜେକ୍ଟ ବାବଦରେ ୟାର ଗୋଟେ ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତେଣୁ ଆପଣମାନଙ୍କୁ ଯଦି ଡିବିଟି ମାଧ୍ୟମରେ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ଯୋଉ ମା ବା ଯୋଉ ଭଉଣୀ ମାନଙ୍କର ଜନଧନ ଯୋଜନାରେ ଖାତା ଖୋଲା ହେଇଛି ତାଙ୍କର ଅଲରେଡି ଡିବିଟି ଲିଙ୍କ ଅଛି, ତାଙ୍କର କୌଣସି ଡିବିଟି ଲିଙ୍କ କରିବା ଆବଶ୍ୟକତା ନାହିଁ। ଆପଣ କେମିତି ଜାଣିବେ ଆପଣଙ୍କ ଖାତା ଜନଧନ ଆକାଉଣ୍ଟରେ ଖୋଲା ହେଇଛି କି ନାହିଁ? ଆପଣ ଜାଣିଥିବେ ଯେ କୋଭିଡ-19 ଟାଇମରେ ଯୋଉ 3 ମାସରେ ପ୍ରତ୍ୟେକ ମାସେ 500 ଲେଖା ଟଙ୍କା ଆସିଥିଲା, ତାହା ଡିବିଟି ମାଧ୍ୟମରେ ଆସିଥିଲା। ତେଣୁ ଏଥିରେ କିଛି ଅରିଡ୍ ହବାର ନାହିଁ। ଏବଂ ଯୋଉ ମା ମାନଙ୍କ ନାମରେ ଗ୍ୟାସ୍ ଅଛି ସେ ଗ୍ୟାସର ସବସିଡି ମଧ୍ୟ ତାଙ୍କ ଆକାଉଣ୍ଟକୁ ଆସୁଛି, ତାହା ମଧ୍ୟ ଡିବିଟି ମାଧ୍ୟମରେ ଆସୁଛି। ତେଣୁ ସେମାନେ ମଧ୍ୟ ବ୍ୟାଙ୍କ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣ ଡିବିଟି ଲିଙ୍କ କରନ୍ତୁ, ଟଙ୍କା ସମସ୍ତେ ପାଇବେ। ମନ୍ତ୍ରୀଙ୍କର ଘୋଷଣା ଅନୁସାରେ ମାର୍ଚ୍ଚ 8 ପର୍ଯ୍ୟନ୍ତ ଯେତିକି ଆବେଦନ ହେଉଛି ତାର ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କୁ ନିଶ୍ଚିତ ମିଳିବ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ